ଲଞ୍ଚ ଟାଇମ୍ ଘଣ୍ଟି ବାଜୁ ବାଜୁ ରାଜୁ ଓ ତାର ସାଙ୍ଗ ପଡ଼ିଆ ଆଡ଼କୁ ଦୌଡ଼ିଲେ। ସମସ୍ତେ ତାଙ୍କର ଭୋଜନର ଡବା ସାଙ୍ଗରେ ଆଣିଥିଲେ। ସେମାନେ ପଡ଼ିଆରେ ଏକ ଗୋଲାକୃତିରେ ବସିଗଲେ ଏବଂ ସମସ୍ତେ ନିଜ ନିଜର ଡବା ଖୋଲିଲେ। ରାଜୁର ମା ତାକୁ ଚଣା ପୁରୀ ଓ ହାଲୁଆ ଦେଇଥିଲେ। ଲତା ମାଛ ଭାତ ଆଣିଥିଲା। ଟିନାର ଡବାରେ ନୁଡୁଲ୍ସ ଥିଲା। ରୋହନର ଡବାରେ ଥିଲା ବ୍ରେଡ୍ ଓ ଅଣ୍ଡା। ବେଣୁ ଇଡ୍ଲି ଓ ଚଟଣି ଆଣିଥିଲା ଏବଂ ରମଣଦୀପ ଘରୁ ଆଳୁର ପରଟା ଆଣିଥିଲା ଲହୁଣୀ ସହିତ। ସମସ୍ତ ସାଙ୍ଗମାନେ ମିଳିମିଶି ଖାଇବା ଆରମ୍ଭ କରିଦେଲେ। ରମଣଦୀପ କହିଲା, କାଲି ସନ୍ଧ୍ୟାରେ ଆମେ ଗୁରୁଦ୍ୱାରରେ ଲଙ୍ଗର ଖାଇଥିଲୁ, ମୋର ଘର ପଞ୍ଜାବ। ସେଠାରେ କ୍ଷୀର, ଦହି, ଲହୁଣୀ ମାନେ କ୍ଷୀରରୁ ପ୍ରସ୍ତୁତି ସାମଗ୍ରୀର ବ୍ୟବହାର ଅଧିକ ହୋଇଥାଏ। ଆମର ସେଠି ଲୋକମାନେ ରୁଟି ଓ ଭାତ ମଧ୍ୟ ଅଧିକ ଖାଇଥାନ୍ତି। ମୋତେ ଖାଇବାରେ ଛୋଲେ ଭଟୁରେ ଓ ଲସି ବହୁତ ପସନ୍ଦ। ଟିନା କହିଲା, ଯେତେବେଳେ ମୁଁ ଦିଲ୍ଲୀରେ ଥିଲି ସେତେବେଳେ ଆମେ ବହୁତ ମଲ୍ ବୁଲିଥିଲୁ, ଯେଉଁଠାରେ ଆମେ ପିଜା, ବର୍ଗର ଏବଂ ପାସ୍ତା ଖାଇଥିଲୁ। ମା ବୁଝାଉଥିଲା ଯେ ଏଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, କିନ୍ତୁ ମୋତେ ଏଗୁଡ଼ିକ ବହୁତ ଭଲ ଲାଗୁଥିଲା। ମାଙ୍କୁ ଦିଲ୍ଲୀର ଚାଟ୍ ବହୁତ ଭଲ ଲାଗିଲା। ଟିନା ପୁଣି କହିଲା ଯେ ତାକୁ ନୁଡୁଲ୍ସ ବହୁତ ପସନ୍ଦ, ସେଥିପାଇଁ ସେ ଆଜି ଟିଫିନ୍ରେ ନୁଡୁଲ୍ସ ନେଇ ଆସିଛି। ରାଜୁର ଘରେ ପ୍ରତିଦିନ ଡାଲି, ପରିବା ତରକାରୀ ଓ ରୁଟି ହେଇଥାଏ। କେବେ କେବେ ସ୍ୱତନ୍ତ୍ର ଅବସରରେ ତାଙ୍କର ମା ଅଲଗା ଅଲଗା ପ୍ରକାରର ମିଠା ଓ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଗତ ମାସରେ ତାଙ୍କ ଘରକୁ ଜଣେ ଦୂର ସମ୍ପର୍କୀୟ ଆସିଥିଲେ, ଯିଏକି ହଂକଂରେ ରହନ୍ତି। ସେ କହିଲେ ଯେ ହଂକଂରେ ଲୋକମାନେ ସାପ ଓ ପୋକକୁ ମଧ୍ୟ ଖାଇଥାନ୍ତି। ସବୁ ପିଲାମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ବେଣୁର ଘର ଚେନ୍ନାଇ। ସେ କହିଲା ଯେ ଆମର ସେଠି ଇଡ୍ଲି, ବରା, ଦୋସା, ସାମ୍ବର, ରସମ୍ ବ୍ୟତୀତ ବହୁତ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ତମେ ପୋଙ୍ଗଲ ବା ବିସିବେଲି ଭାତର ନାମ ଶୁଣିଛ? ପୁଣି ଲତା କହିଲା ଯେ କୋଲକାତାରେ ମାଛ ଏବଂ ଭାତକୁ ବହୁତ ପସନ୍ଦ କରାଯାଏ। କୋଲକାତାର ଲୋକମାନେ ମିଠାକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ରସଗୋଲା, ସନ୍ଦେଶ ଓ ମିଠା ଦହି ତ ସମସ୍ତଙ୍କର ପ୍ରିୟ ଅଟେ। ଦେଖିଲ, ଯେତେ ପ୍ରକାରର ଲୋକ ସେତେ ପ୍ରକାରର ଖାଦ୍ୟ। ଗୋଟିଏ ଶ୍ରେଣୀର ପିଲାମାନେ ଅଲଗା ଅଲଗା ପ୍ରକାରର ଖାଦ୍ୟ ଆଣିଥିଲେ। ତେବେ ଭାବ, ପୁରା ଦେଶ ଓ ପୁରା ବିଶ୍ୱରେ କେତେ ପ୍ରକାରର ଖାଦ୍ୟ ରହିଥିବ। ତୁମେ ଖାଦ୍ୟ କେତେବେଳେ ଖାଇଥାଅ? ଯେତେବେଳେ ତୁମକୁ ଭୋକ ଲାଗିଥାଏ। ତୁମେ କେମିତି ଜାଣୁଛ ଯେ ଭୋକ ଲାଗୁଛି? ଏହି କଥା ତୁମକୁ ତୁମର ପେଟ ଜଣାଇଥାଏ, ବେଳେବେଳେ ଗୁଡ୍ ଗୁଡ୍ ଶବ୍ଦ ସହିତ। ପିଲାମାନେ, ଯେତେବେଳେ ତୁମକୁ ଭୋକ ଲାଗିଥାଏ ସେତେବେଳେ କ'ଣ ସବୁବେଳେ ତୁମକୁ ଗରମ ଗରମ ଖାଦ୍ୟ ମିଳିଥାଏ? ଏପରି ବହୁତ ଲୋକ ଅଛନ୍ତି ଯାହାଙ୍କୁ ଉତ୍ତମ ଓ ପୁଷ୍ଟିକର ଖାଦ୍ୟ ମିଳିପାରିନଥାଏ। କିଛି କେବଳ ରୁଟି ଓ ଲୁଣ ବା ଶୁଖିଲା ଭାତରେ କାମ ଚଳାଇଥାନ୍ତି। ଏପରି ମଧ୍ୟ କିଛି ଲୋକ ଅଛନ୍ତି ଯାହାଙ୍କୁ ଖାଲି ପେଟରେ ଶୋଇବାକୁ ପଡ଼ିଥାଏ। ଗତ ଅଧ୍ୟାୟରେ ତୁମେ ଛୋଟୁ ଓ ମୋନୁ ବିଷୟରେ ପଢ଼ିଥିଲ। ତାଙ୍କ ବିଷୟରେ ଟିକେ ଚିନ୍ତା କର। ଯେଉଁ ଦିନମାନଙ୍କରେ ତାଙ୍କର କିଛି ରୋଜଗାର ନ ହୁଏ ସେତେବେଳେ ସେମାନେ କେବଳ ବିସ୍କୁଟରେ କାମ ଚଳାଇଥାନ୍ତି ବା ଖାଲି ପେଟରେ ଶୋଇଯାଇଥାନ୍ତି। କ'ଣ ଗୋଟିଏ ପରିବାରର ସମସ୍ତ ସଦସ୍ୟ ଗୋଟିଏ ପ୍ରକାରର ଖାଦ୍ୟ ଖାଇଥାନ୍ତି? ଏହା ଜରୁରୀ ନୁହେଁ। ଚାଲ ରାଜୁ ଘରକୁ ଯିବା। ରାଜୁର ଜେଜେମା ନରମ ଖାଦ୍ୟ ଖାଇଥାନ୍ତି କାରଣ ତାଙ୍କର ଦାନ୍ତ ଏବେ ଭାଙ୍ଗି ଯାଉଛି। ରାଜୁର ମା ଜେଜେମାଙ୍କ ପାଇଁ ସ୍ୱତନ୍ତ୍ର ଖେଚୁଡ଼ି, ଡାଲି ଭାତ ବା ଡାଲିରେ ରୁଟି ବୁଡ଼ାଇ କରି ପ୍ରସ୍ତୁତ ରଖିଥାନ୍ତି। ଯେତେବେଳେ ରାଜୁର ଭଉଣୀ ଛୋଟ ଥିଲା ସେତେବେଳେ ସେ ମଧ୍ୟ ଚୋବେଇ ପାରୁନଥିଲା, ଏଥିପାଇଁ ମା ତାକୁ କ୍ଷୀର ଓ ନରମ ପଦାର୍ଥକୁ ଖାଇବା ପାଇଁ ଦେଉଥିଲେ। ରାଜୁଙ୍କର ବାପାଙ୍କର ମଧ୍ୟ ଖାଦ୍ୟ ରାନ୍ଧିବାର ସଉକ ଅଛି। ସେ ରାଜୁର ମାଙ୍କୁ ରୋଷେଇରେ ସାହାଯ୍ୟ କରନ୍ତି। ରାଜୁକୁ ନିଜର ମାଙ୍କ ହାତର ଖାଇବା ବହୁତ ପସନ୍ଦ, କିନ୍ତୁ ବେଳେବେଳେ ସେ ବାହାର ଖାଦ୍ୟ ଖାଇବା ପାଇଁ ଜିଦ୍ କରିଥାଏ। କିନ୍ତୁ ରାଜୁକୁ ଏହା ବୁଝିବା ଆବଶ୍ୟକ ଯେ ବଢ଼ନ୍ତା ବୟସରେ ଡାଲି, ରୁଟି, ପନିପରିବା
ଓ ସବୁ ପ୍ରକାରର ପୁଷ୍ଟିସାର ଖାଦ୍ୟ ଖାଇବା ଆବଶ୍ୟକ ଅଟେ। ଏହି କଥାକୁ ରାଜୁର ମା ସ୍ୱତନ୍ତ୍ର ଧ୍ୟାନ ରଖିଥାନ୍ତି। ପିଲାମାନେ, ଏହି ବିଷୟ ପ୍ରତି ତୁମେମାନେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ରଖିବା ଆବଶ୍ୟକ। ବାହାରି ମିଳୁଥିବା ଖାଦ୍ୟ ଭଲ ଦେଖାଯାଏ, କିନ୍ତୁ ତାହା ଘର ଖାଦ୍ୟ ପରି ପୁଷ୍ଟିକର ବା ସ୍ୱଚ୍ଛ ନୁହେଁ। ଆଜି ଆମେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ବିଷୟରେ ଜାଣିଲୁ। ଭାରତ ଏକ ବିଶାଳ ଦେଶ ଅଟେ, ଯାହାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନେ ଭିନ୍ନ ଭିନ୍ନ ଖାଦ୍ୟ ଗ୍ରହଣ କରିଥାନ୍ତି। ଆମେ ଏହା ମଧ୍ୟ ଜାଣିଲୁ ଯେ ଭୋକ ତ ସମସ୍ତଙ୍କୁ ହେଇଥାଏ, କିନ୍ତୁ ପୁଷ୍ଟିକର ଖାଦ୍ୟ ସମସ୍ତଙ୍କୁ ମିଳିନଥାଏ। ଶେଷରେ ଆମେ ଜାଣିଲୁ ଯେ ଗୋଟିଏ ପରିବାରର ଅଲଗା ଅଲଗା ସଦସ୍ୟ ନିଜର ବୟସ ଓ ପସନ୍ଦ ମୁତାବକ ଅଲଗା ଅଲଗା ପ୍ରକାରର ଖାଦ୍ୟ ଖାଇଥାନ୍ତି। ଏବେ ଏହି ବିଷୟ ସରିନାହିଁ। ପରବର୍ତ୍ତୀ ଭିଡିଓରେ ଆମେ ଅଲଗା କ୍ଷେତ୍ର ଓ ପ୍ରାନ୍ତର ଖାଦ୍ୟ ବିଷୟରେ ଜାଣିବା ଏବଂ ଏହା ମଧ୍ୟ ବୁଝିବା ଯେ ଏହି ସବୁ ସ୍ଥାନରେ ଭିନ୍ନ ଭିନ୍ନ ଖାଦ୍ୟ ମିଳିବାର କାରଣ କ'ଣ ଅଟେ।